ମିନୁ ଚଢ଼େଇର ପୁଅ କୁକୁ ଆଉ କୋରି କାଉର ପୁଅ ଚକୁ ଗୋଟିଏ ସ୍କୁଲରେ ପାଠ ପଢ଼ୁଥାନ୍ତି। ବାର୍ଷିକ ପରୀକ୍ଷା ସରିଯାଇଥିବାରୁ ସ୍କୁଲ ଗୋଟେ ମାସ ପାଇଁ ଛୁଟି ହେଇଥାଏ। ମାମା ମାମା, ମୁଁ ଯାଉଛି ଜଗୁ ସହ ନଦୀ ଆଡ଼େ ବୁଲିକି ଆସିବି। ଆରେ ପୁଅ କୁକୁ, ଯିବୁ ଯେ ହେଲେ ଜଲ୍ଦି ଫେରି ଆସିବୁ, ସନ୍ଧ୍ୟା ହେବା ପୂର୍ବରୁ। ତତେ ପୁଣି ପାଠ ପଢ଼ିବାର ଅଛି, ରାତି ପାଇଲେ ତମ ପରୀକ୍ଷା ଅଛି ପରା। ମାମା, ଆମ ପରୀକ୍ଷା ତ ଆଜି ସରିଯାଇଛି, ଆଉ ସ୍କୁଲ ବି ମାସେ ଯାଏ ଛୁଟି ଅଛି। ମାମା, ମୁଁ ଯାଉଛି ଜଗୁ ପାଖକୁ, ଡେରି ହେଇଗଲାଣି, ଜଗୁ ସିଆଡ଼େ ମୋତେ ଅପେକ୍ଷା କରିଥିବ। ହଉ ଠିକ୍ ଅଛି, ଯା ଜଲ୍ଦି ଖେଳିକି ପଳେଇ ଆସିବୁ। ପୁଅ କୁକୁ, ପାଣିରେ ବେଶୀ ଲାଗିବୁନି, ନହେଲେ ଥଣ୍ଡା ଜ୍ୱର ହେଇଯିବ। ତାପରେ କୁକୁ ଜଗୁ ଘରକୁ ପଳେଇ ଯାଏ। ଜଗୁ, ଚାଲ ଆମେ ନଦୀ ଆଡ଼େ ଖେଳିବା ପାଇଁ ଯିବା, ବହୁତ ଦିନ ହେଇଯିବ ନଦୀ ଆଡ଼େ ଆମେ ଖେଳିବା ପାଇଁ ଯାଇନେ। ଆଉ ଜାଣିଛୁ ଜଗୁ, ଗୋଟେ ମହୁମାଛି ନା ମୋର ସାଙ୍ଗ ହେଇଯାଇଛି। ହଉ ଠିକ୍ ଅଛି କୁକୁ, ଚାଲ ଯିବା, ମୁଁ ବି ବହୁତ ଦିନ ହେଇଯିବ ନଦୀ ଆଡ଼େ ଟିକେ ବୁଲିବା ପାଇଁ ବି ଯାଇନି। କୁକୁର ନଜର ଜଗୁର ମା କୋରିକାଉ ଲଗେଇଥିବା ହାର ଉପରେ ପଡିଯାଏ। ଆଣ୍ଟି, ଯୋଉଟା ତମେ ବେକରେ ଲଗେଇଛ ସେଇଟା କଣ, ବହୁତ ସୁନ୍ଦର ଦେଖାଯାଉଛି। ଆରେ ପୁଅ କୁକୁ, ଏଇଟା ହଉଛି ହାର, ଆଉ ଏଇଟା ବହୁତ ଦାମ, ୟାକୁ କେବଳ ଧନୀ ପକ୍ଷୀମାନେ ହିଁ ପିନ୍ଧିଥାନ୍ତି। ହେଲେ ଆଣ୍ଟି, ମୋ ମାମା ତ କାଇଁ ଏମିତିକା ହାର ପିନ୍ଧି ନାହାନ୍ତି। ଆରେ ପୁଅ କୁକୁ, ତୋ ମାମା ବହୁତ ଗରିବ, ସେଇଥିପାଇଁ ତୋ ମାମା ପାଖରେ ଏମିତିକା ହାର ନାହିଁ। ପୁଅ କୁକୁ, ଆଗରୁ ତୋ ମାମା ପାଖରେ ଏମିତିକା ଗୋଟେ ହାର ଥିଲା, ହେଲେ ତୋ ବାପାର ଯେତେବେଳେ ଦେହ ଖରାପ ହେଇଥିଲା ସେଇ ସମୟରେ ତୋ ମାମା ସେ ହାରଟାକୁ ବିକ୍ରି କରିଦେଇଛି। ଆରେ କୁକୁ, ତୁ ସେ ହାର ପଛରେ କଣ ପଡ଼ିଛୁ ଯେ, ଚାଲ ଜଲ୍ଦି ଯିବା, ଡେରି ହେଇଗଲାଣି ପରା। ତାପରେ କୁକୁ ଆଉ ଜଗୁ ନଦୀ କୂଳ ଆଡକୁ ବୁଲିବା ପାଇଁ ପଳେଇ ଯାଆନ୍ତି। ସାଙ୍ଗ, ତମେ କେମିତି ଅଛ, ବହୁତ ଦିନ ପରେ ଆଜି ନଦୀ ଆଡେ ବୁଲିବା ପାଇଁ ଆସିଛ। କଥା କଣ କି ସାଙ୍ଗ, ଆମ ସ୍କୁଲରେ ପରୀକ୍ଷା ଚାଲିଥିଲା, ସେଇଥିପାଇଁ ମୁଁ ଆସିପାରୁନଥିଲି। ହେଲେ ସାଙ୍ଗ, ଆମ ପରୀକ୍ଷା ସରିଗଲା, ଆଉ ଆମ ସ୍କୁଲ ବି ମାସେ ପର୍ଯ୍ୟନ୍ତ ଏବେ ଛୁଟି ଅଛି, ମୁଁ ଏଥର ସବୁଦିନ ନଦୀ କୂଳକୁ ତମ ସହିତ ଦେଖା କରିବା ପାଇଁ ଆସିବି। କୁକୁ, ଏବେ ତ ଆମ ସ୍କୁଲ ମାସେ ଯାଏ ଛୁଟି ଅଛି, ମୁଁ ମୋ ମାମାଙ୍କୁ ବି କହିଦେଇଛି, ମୁଁ ଗୋଟେ କାମ କରିବା ପାଇଁ ଯିବି। ଜଗୁ, ତୁ ତୋ ମାମାଙ୍କୁ କଣ କହିଛୁ, ଆଉ କୋଉ କାମ କରିବା କଥା କହୁଛୁ? ଆରେ କୁକୁ, ଆମ ଜଙ୍ଗଲକୁ ଲାଗି ଯୋଉ ଜଙ୍ଗଲଟା ଅଛି ସେଇ ଜଙ୍ଗଲରେ ବହୁତ ସାରା ଆମ୍ବ ବଗିଚା ଅଛି, ମୁଁ ସେଇ ଆମ୍ବ ବଗିଚାକୁ ଆମ୍ବ ତୋଳିବା କାମ କରିବା ପାଇଁ ଯିବି, ଆଉ ସେଇଠାରେ ମାସେ ରହିବି, ଆଉ ଯୋଉ ପଇସା ସବୁ ହବ ସେଇ ପଇସାରେ ମୁଁ ଗୋଟେ ରିମୋଟ ବାଲା ଏରୋପ୍ଲେନ୍ ଆଣିବି। ଜଗୁ, ତୁ କଣ ମତେ ତୋ ସାଙ୍ଗରେ ନେବୁ, ମୁଁ ବି ତୋ ସାଙ୍ଗରେ ରହି ଆମ୍ବ ତୋଳିବା କାମ କରିବା ପାଇଁ ଚାହୁଁଛି। ହେଲେ କୁକୁ, ତୋ କଥାରେ କଣ ତୋ ମାମା ରାଜି ହେବେ? ଜାଣିଲୁ କି ଜଗୁ, ମୁଁ ଯଦି ମୋ ମାମାଙ୍କ ଆଗରେ ଟିକେ କାନ୍ଦିଦେବି ମୋ ମାମା ମୋର ସବୁ କଥା ମାନିଯାଆନ୍ତି। ହଉ ଠିକ୍ ଅଛି କୁକୁ, ମୁଁ କାଲି ସକାଳେ ବାହାରିକି ଯିବି, ତୁ ବି କାଲି ସକାଳୁ ବାହାରି ପଡ଼ିଥିବୁ, ମୁଁ ତତେ ଡାକିବା ପାଇଁ ତ ଘରକୁ ଯିବି। ଏମିତି କଥା ହେଇ କୁକୁ ଓ ଜଗୁ ନିଜ ନିଜ ଘରକୁ ଫେରି ଯାଆନ୍ତି। ଜଙ୍ଗଲରେ ରାତି ହେଇଯାଇଥାଏ, କୁକୁ ତା ମା କୋଳରେ ଶୋଇଥାଏ। ମାମା, ଯେବେ ବାପାଙ୍କ ଦେହ ଖରାପ ଥିଲା ତମେ ସେଇ ସମୟରେ ତମ ହାରଟିକୁ ବିକ୍ରି କରିଦେଇଛ ନା? ହଁ ରେ ପୁଅ କୁକୁ। ହେଲେ ପୁଅ କୁକୁ, ତତେ ଏ କଥା କିଏ କହିଲା? ମାମା, ମୁଁ ଆଜି ଜଗୁ ଘରକୁ ଯାଇଥିଲି, ଆଉ ଗୋରି ଆଣ୍ଟିଙ୍କ ବେକରେ ଗୋଟେ ହାର ଦେଖିଲି, ମୁଁ ସେ ହାର କଥା ପଚାରିବାରୁ ଗୋରି ଆଣ୍ଟି କହିଲେ କି ତୋ ମାମା ପାଖରେ ବି ଗୋଟେ ହାର ଥିଲା, ଆଉ ତୋ ବାପାଙ୍କ ଦେହ ଖରାପ ବେଳେ ତୋ ମାମା ସେ ହାରଟିକୁ ବିକ୍ରି କରିଦେଇଥିଲେ। ଆଉ ଜାଣିଛ ମାମା, କୋରି ଆଣ୍ଟି କହୁଥିଲେ ଏମିତିକା ହାର କେବଳ ଧନୀ ପକ୍ଷୀମାନେ ହିଁ ପିନ୍ଧିପାରନ୍ତି। ମାମା, ଆମେ କ'ଣ ଧନୀ ନୁହଁ, ଆମେ କ'ଣ ଗରିବ? ଆରେ ପୁଅ କୁକୁ, ଆମେ ଗରିବ ନୁହଁ, ଆମ ପାଖରେ ରହିବା ପାଇଁ ଘର ଅଛି, ଆଉ ଖାଇବା ପାଇଁ ବି ଦାନା ଅଛି, ଆଉ ମୋ ପାଖରେ ମୋ ଗେହ୍ଲା ପୁଅ କୁକୁ ଅଛି, ଆମେ ଗରିବ କେମିତି ହେଲେ ଯେ? ମାମା, ତମକୁ ଗୋଟେ କଥା କହିବାର ଅଛି, ତମେ ମୋ କଥା ରଖିବ ନା? ପୁଅ କୁକୁ, ତୁ ଆଗ କହ, ତାପରେ ମୁଁ ଚିନ୍ତା କରିବି। ମାମା, କାଲି ଜଗୁ ପାଖ ଜଙ୍ଗଲର ଯେଉଁ ଆମ୍ବ ବଗିଚା ଅଛି ସେଇ ଆମ୍ବ ବଗିଚାକୁ ଆମ୍ବ ତୋଳିବା କାମ କରିବା ପାଇଁ ଯିବ। ମାମା, ତମେ ବି ମୋତେ ଜଗୁ ସହିତ ଛାଡ଼ିବ ନା? ମୁଁ ବି ଯିବି ମାମା, ଜଗୁ ସହ ମିଶି ଆମ୍ବ ତୋଳିବି। ପୁଅ କୁକୁ, ଆମ ଘରେ ଏମିତି କ'ଣ ଅସୁବିଧା ହେଲା ଯେ ମୋ ଗେହ୍ଲା ପୁଅ ଯାଇ ବାହାରେ କାମ କରିବ? ଏମିତିରେ ବି ତୁ ବହୁତ ଛୋଟ ଅଛୁ, ଏବେ ତୋର ପଢ଼ିବା ଆଉ ଖେଳିବାର ସମୟ, ତୁ ଯେବେ ବଡ଼ ହେଇଯିବୁ ତାପରେ ଯାଇ ବାହାରେ କାମ କରିବୁ। ନାଇଁ ମାମା, ମୁଁ ଯିବି,
मुँ भी बाहर दुनिया टिके देखी मुँ बाहर को गले सीना बाहर दुनिया विषय किसी जापरि मामा मु तो एका भी जाऊनी जगु भी मो सहित जाऊची मामा तुम्हें मत मना करनी मामा पुओ कुकु तू जदि सियाड़े जीवु तो पाठ पढ़ा बंद हो जीव मामा तुमर कौन मन नहीं कि आम स्कूल पर मसे जाए छुट्टी अच्छी मामा तुम्हें मोर गोटे कथा मानि जाओ मामा मुझे जीत करी कौ कथार हाउ ठीक अच्छे पुओ कुकु काली सका तू जगु सहित जीवु मुझी मो मामा मानि जीवे मो मामा तो सबुठारु भल मामा एमिती कथा हे हे मा पुओ दुई जण सोई पड़ंती राति पाहि गोटे सुंदर सकाळ हे जाय जग्गु कुक्कु घर को पळे आसे अरे कुक्कु तो कथा रे कोन तो मामा राजी हे गेले हां रे जग्गु मो कथा रे मो मामा राजी हे गेले तमे तो दुई जण जीवा पाहि निष्पत्ति नै सारिलणी मु आउ कोन कहिबि जे हेले मो कथा टिके मन देई सुनो तमे दुई जण केबे भी दुष्टामी करिवनी आउ जो काम भी करिव मन देई काम करिव केबे भी काहा को ठकिबा पई चेष्टा करिवनी आउ सुनो दुई जण कर जत्न नबो तापरे कुकु ओ जक्कु घर बाहरी जानती से माने बहुत खुशी थांती काहे कि ना प्रथम थर पई से माने दूर जंगल को जाउचंती किछि समय परे से माने आंब बगीचा थिबा जंगल ले पहुंचि जानती अंकल ए जंगल ले आंब बगीचा अछि तमे कोन हमकु कहिबो से आंब बगीचा टा कोठी अछि बोली हौ ठीक अछि मु तमकु आंब बगीचा कोठी अछि कहिबी हेले तमे प्रथमे कुह से आंब बगीचा रे तमरो कोन काम अंकल आमे ए पाख जंगल रु आसीचु आम परीक्षा सरी जाइछि आम स्कूल मासे जाय छुट्टी अछि आमे सेइथि पई आसीचु गोटे मास रही कि आंब बगीचा रे आंब तोळीबा काम करिवु अरे पिले माने तमे माने कोन आंब तोळी कि पेटी भीतर आंब भर्ती करि पारिबो हां अंकल आमे पारिबु आमे सबु काम करि पारिबु अंकल आमे तो ए काम केबे भी करिनु हेले मो मामा कहुतिले जो काम मन देकि करिवो से काम बहुत सहज हो जाय थाए अंकल आमो उपर हमरो बहुत विश्वास अछि आमे काम करि परिबु अरे पिले माने से आंब बगीचा मोर मु भी सकाळु खोजुथिली पक्षी मानकु मो आंब तोळिया पई जाहु भलो हैला तमे माने मते मिली गलो हौ चालो मु तमकु जाई कि मो आंब बगीचा देखै देबी ता परे मिटुसुआ कुकुओ जगुकु निज आंब बगीचा को नै जाय पिले माने एईटा मो आंब बगीचा सबु आंब पाची जाईचि तमे गोटे काम करिबो आग सबु आंब को तोळी कि गोटिए जागा रे रखिबो तापर पेटी रे भर्ती करि दबो हेले अंकल आमे राती रे सोइबु कोठी हेई सेठी मो बगीचा घर अछि तम काम सरीले तमे राती रे जाई सेई घरे सोई पड़िबो हेले अंकल आंब तोळीबा बदल रे तमे आमको कोन दबो तमे जदि मो बगीचा रो सबु आंब को तोळी दबो ताहाले मु तमको 2000 टंका लेखाय देबी हौ ठीक अछि अंकल तमे एबे जाओ आमे एबे ठारु कामरे लागी पड़िबु तापरे कुकुओ जक्कु कामरे लागी पड़ंती आंब गछरु आंब तोळी नै गोटिए जागारे रखंती आउ पेटी भितरे आंब गुडी को भरी करि दियंती संध्या भी हे जाय थाय अरे कुकु संध्या तो हेई गलाणी एबे आमकु कामरे छुट्टी नै जीवा कथा मु भी काम करी करी बहुत थकी पड़िलेणी नाही जग्गु एबे तो अंकल जाई छंती आउ पळे आसी कि जदी देखिबे आमे सोईचे ताहले अंकल बहुत रागी जीवे अरे कुकु मु तो बहुत थकी पड़िलेणी मु आउ आजि काम करी परिबिनी मु काली सकाळ आसी काम करीबी तू तोर काम करी कि जीवु मु जाउची जीवी सोईबी एमिति कहि जग्गु सोईबा पाई आंब बगीचा रे से घर को पळे जाय आउ कुकु पूणी थरे कामरे लागी पड़े बहुत राती जाए कुकु काम करुथाय तापरे कुकु सोइबा पई पळे जाय कुकु अंकल आसीथिले आउ खाइया पई खेचुड़ी को देइछंती मु मो भाग खेचुड़ी खाई देइछि तू तो भाग खेचुड़ी खाई दे तापरे आमे सोई पड़िबा तापरे कुकु सेई खेचुड़ी को खाई सोई पड़े एमिति रे किछि दिन बीति जाय थाय कुकु ओ जक्कु सबु आंब तोळी पेटी भितरे भरी करि दियंती आउ आंब गछ गुड़ाक भी सब खाली हो जाए थाए पिले माने तुम काम उपरे मु बहुत खुशी अछि हेले पिले माने मु तुम दुई जण को उपरे नजर रखी थिली पुओ कुकु तू अधिक राती जाए काम करू थिबारु मो बगीचा रो सबु आंब आजि तोळा हेई पारिला
ତୁ ଯଦି ଏମିତି କାମ ନ କରିଥାନ୍ତୁ ତାହେଲେ ମୋ ବଗିଚାର ସବୁ ଆମ୍ବ କେବେ ବି ତୋଳା ହେଇପାରିନଥାନ୍ତା। ଅଙ୍କଲ ମୋ ମାମା ସବୁବେଳେ କୁହନ୍ତି ମନ ଲଗେଇ ଯୋଉ କାମ କରିବ ସେ କାମ ଜଲ୍ଦି ଜଲ୍ଦି ସରିଯାଏ। ଅଙ୍କଲ ମୋ କାମ କ'ଣ ତମର ପସନ୍ଦ ହେଲାନି? ଆରେ ପୁଅ ଜଗୁ, ତୁ ବି ଭଲ କାମ କରିଛୁ, ହେଲେ ତୋଠୁ ଅଧିକ କାମ କୁକୁ କରିଛି। ପୁଅ ଜଗୁ ଏଇ ନେ କିଛି ଆମ୍ବ ଆଉ 2000 ଟଙ୍କା। ପୁଅ କୁକୁ ତୁ ନେ ଏଇ କିଛି ଆମ୍ବ ଆଉ 4000 ଟଙ୍କା। ତୁ ଯୋଉ ସନ୍ଧ୍ୟା ପରେ ଅଧିକା ରାତି ଯାଏ କାମ କରୁଥିଲୁ ସେଥିପାଇଁ ତତେ 2000 ଟଙ୍କା ଅଧିକା ଦିଆଯାଇଛି। ଅଙ୍କଲ ତମେ 2000 ଟଙ୍କା ନେଇଯାଅ, ଆମର କଥା ହେଇଥିଲା କି ତମେ ଆମକୁ 2000 ଟଙ୍କା ଲେଖାଏ ଦବ ବୋଲି। ଆରେ ପୁଅ କୁକୁ, ମୁଁ କାହାର ପାରିଶ୍ରମିକ ରଖେନି, ଯିଏ ଯୋଉ ହିସାବରେ ପରିଶ୍ରମ କରିଥାଏ ମୁଁ ତାକୁ ସେଇ ହିସାବରେ ପାରିଶ୍ରମିକ ଦିଏ। ତାପରେ କୁକୁ ଓ ଜଗୁ ନିଜ ଘରକୁ ଫେରି ଯାଆନ୍ତି। ବାଟରେ ଗୋଟିଏ ଅଳଙ୍କାର ଦୋକାନରେ ଅଟକି ଯାଆନ୍ତି। ଆରେ କୁକୁ, ତୁ ଏଠାରେ କାହିଁକି ରହିଲୁ? ଏଠାରୁ କିଛି ନବାର ଅଛି କି ତୋର? ହଁ ଜଗୁ, ମୋ ବାପାଙ୍କ ଦେହ ଖରାପ ବେଳେ ମୋ ମାମା ଯୋଉ ହାରଟିକୁ ବିକ୍ରି କରିଦେଇଥିଲେ ସେଇ ହାରଟିକୁ ମୁଁ ନେବି। ତାପରେ କୁକୁ ସେଇ ଅଳଙ୍କାର ଦୋକାନୀ ଠାରୁ ତା ମାର ସେଇ ପୁରୁଣା ହାରଟିକୁ ଟଙ୍କା ଦେଇ ନେଇନିଏ। କୁକୁ ଓ ଜଗୁ ଘର ମୁହାଁ ହେଇ ବାହାରି ଯାଆନ୍ତି। ସନ୍ଧ୍ୟା ହେବା ପୂର୍ବରୁ ତାଙ୍କ ଜଙ୍ଗଲରେ ପହଞ୍ଚି ଯାଇଥାନ୍ତି। ଜଗୁ ତା ଘରକୁ ପଳେଇଯାଏ ଆଉ କୁକୁ ନିଜ ଘରକୁ ମଧ୍ୟ ପଳେଇଯାଏ। ମାମା ମୁଁ ଆସିଗଲି। ତାପରେ ମିନୁ ଚଢେଇ ତା ପୁଅକୁ ନିଜ କୋଳକୁ ନେଇଯାଏ। ଧନରେ ତୁ ମତେ ଛାଡିକି ଏତେ ଦିନ କେମିତି ରହିପାରିଲୁ? ମୁଁ ତ ତତେ ନ ଦେଖିକି ପୁରା ଅନ୍ଧୁଣୀ ହେଇଯାଇଥିଲି ରେ ମୋ ଧନ। ମାମା ତମ କଥା ବି ମୋର ବହୁତ ମନେ ପଡୁଥିଲା, ମତେ କିଛି ବି ଭଲ ଲାଗୁନଥିଲା। ହେଲେ ମାମା ପିଲାମାନେ ବଡ଼ ହେଇଗଲେ ତ ତାଙ୍କୁ ଦିନେ ନା ଦିନେ ବାହାରକୁ ଯିବାକୁ ପଡ଼ିବ। ମାମା ଦେଖ ମୁଁ ତମ ପାଇଁ କ'ଣ ଆଣିଛି। ଇଏ ସେଇ ହାର ନା ଯେଉଁ ହାରକୁ ତମେ ବିକ୍ରି କରିଦେଇଥିଲ? ମୁଁ ଆସିଲା ବେଳେ ସେ ଦୋକାନୀଠୁ ତମ ହାରଟିକୁ ନେଇ ଆସିଛି। ସେଇ ଗହଣାକୁ ଦେଖି ମିନୁ ଚଢେଇ ଆଖିରେ ଲୁହ ପଳେଇ ଆସେ। ଧନରେ ତୁ ମୋର ଏଇ ହାର ଆଣିବା ପାଇଁ ଏତେ ପରିଶ୍ରମ କାମ ଯାଇକି କରୁଥିଲୁ? ହଁ ମାମା, ମୁଁ ତ ତମର ଏଇ ହାରକୁ ଆଣିବା ପାଇଁ ସେ ଆମ୍ବ ତୋଳିବା କାମ ଯାଇକି କରୁଥିଲି, ନହେଲେ ସେ ଜଗୁ ଭଳିଆ ରିମୋଟ ବାଲା ଏରୋପ୍ଲେନ ମୋର କ'ଣ ଦରକାର ଯେ। ନିଜ ପୁଅ ଠାରୁ ଏମିତି କଥା ଶୁଣି ମିନୁ ଚଢେଇ ତାର ସବୁ ଦୁଃଖ ଭୁଲିଯାଏ। ସାଙ୍ଗମାନେ ଜୀବନରେ ତ ଦୁଃଖ ସୁଖ ଏମିତି ଲାଗି ରହିଥାଏ, ହେଲେ ବେଳେ ବେଳେ ଛୋଟ ଛୋଟ ଖୁସି ବି ଆମ ଜୀବନର ସବୁ ଦୁଃଖକୁ ଭୁଲେଇ ଦିଏ। ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମର ଆଉ ଆପଣମାନଙ୍କର ଚ୍ୟାନେଲ କ୍ୟୁଟ୍ କାଟକୁ ସବସ୍କ୍ରାଇବ୍ କରିଦେବେ। ମା ଏ ତରଭୁଜ କୋଉଠୁ ଆଣିଲ? ବହୁତ ସୁନ୍ଦର ଦେଖାଯାଉଛି। ଆରେ ପୁଅ ଜଗୁ, ରାଜୁର ସ୍ତ୍ରୀ ରାନୁ ହାଟରୁ ଏଇ ତରଭୁଜଟା କିଣିକି ଘରକୁ ନେଇକି ଯାଉଥିଲା, ମୁଁ ପୁରା ଅଧା ରାସ୍ତାରୁ ତାଠାରୁ ଏ ତରଭୁଜକୁ ଛଡ଼େଇ ଆଣିଲି। ଆଲୋ ଗୌରୀ, ତୁ ବଢ଼ିଆ କରିଛୁ, ସେ ଛୋଟ ଥଣ୍ଟବାଲା ଚଢ଼େଇ ମୋ ନାଁ ଶୁଣିଲେ ପୁରା ଡରନ୍ତି, କାଳୁ ନାଁ ଶୁଣିଲେ ସେ ପୁରା ଛାନିଆ ହେଇଯାଆନ୍ତି। ପରଦିନ ସକାଳେ ରାଜୁ ଆଉ ତା ସ୍ତ୍ରୀ ରାନୁ ନଦୀକୁ ପାଣି ପିଇବା ପାଇଁ ଯାଉଥାନ୍ତି। ସେହି ବାଟରେ ଜଗୁ ବସିଥାଏ। ସେମାନଙ୍କୁ ଦେଖି ଜଗୁ ଅଟ୍ଟହାସ୍ୟ କରି ସେମାନଙ୍କୁ ଡାକିବାକୁ ଲାଗେ। ଛୋଟ ଥଣ୍ଟବାଲା ଚଢ଼େଇ, ଛୋଟ ଥଣ୍ଟବାଲା ଚଢ଼େଇ, ଛୋଟ ଥଣ୍ଟବାଲା ଚଢ଼େଇ। ରାଜୁ ରାଗି ଯାଇ ତା ସ୍ତ୍ରୀକୁ ଧରି ଜଗୁ ପାଖକୁ ପଳେଇ ଆସେ। ଆରେ ଜଗୁ, ତୁ ଛୁଆ ଟିକେ ହବୁନି, ବଡ ମାନଙ୍କୁ ଏମିତି କ'ଣ ଡାକୁଛୁ? ତମ ଘରେ ତୋ ବାପା ମା ତତେ କ'ଣ ସଂସ୍କାର ଶିଖେଇ ନାହାନ୍ତି? ଆରେ ରାନୁ, ତା ବାପା ମା ତାକୁ କ'ଣ ସଂସ୍କାର ଶିଖେଇବେ, ତା ବାପା ମାଙ୍କ ପାଖରେ ପୁରା ଟିକେ ବି ସଂସ୍କାର ନାହିଁ। ଦେଖେ ଜଗୁ, ତତେ ଭଲରେ ଭଲରେ କହିଦେଉଛି, ଆଉ ଥରେ ଯଦି ଆମକୁ ଏମିତି ଚିଡ଼େଇକି ତୁ ଡାକିବୁ ତାହେଲେ ମାରିକି ତୋ ଗାଲ ଫଟେଇ ଦେବି କହୁଛି। ଛୋଟ ଥଣ୍ଟବାଲା ଚଢ଼େଇ, ଛୋଟ ଥଣ୍ଟବାଲା ଚଢ଼େଇ, ଛୋଟ ଥଣ୍ଟବାଲା ଚଢ଼େଇ। ଜଗୁ ଠାରୁ ଏମିତି କଥା ଶୁଣି ରାଜୁ ରାଗିଯାଏ, ଜଗୁକୁ 2-4 ଚାପୁଡ଼ା ମାରିଦିଏ। ତମେ ମତେ ମାରିଲ, ଯାଉଛି ମୋ ବାପାଙ୍କୁ ମୁଁ କହିଦେବି। ତାପରେ ଜଗୁ କାନ୍ଦି କାନ୍ଦି ଘରକୁ ପଳେଇ ଯାଏ। ହେଇଟି, ତମେ କ'ଣ ପାଇଁ ତାକୁ ବାଡ଼ଉଥିଲ କହିଲ? ତମେ ତ ଜାଣିଛ ସେମାନେ କଳହ ପ୍ରକୃତିର, ତା ବାପା ଯଦି ଆମ ସହିତ ଆସି ଝଗଡ଼ା କରିବ ଆମେ କ'ଣ କରିବା କହିଲ? ଓହୋ ରାନୁ, ମୁଁ କିଛି ବି ଭୁଲ କରିନି, ସେ ଛୁଆ ବକଟେ ହେଇକି ଆମକୁ କେମିତି ଅଟହାସ୍ୟ କରିକି ଡାକିବ,
ଆଉ ମୁଁ ତାକୁ ଛାଡ଼ି ଦେଇଥାନ୍ତି ନା କ'ଣ? ତା ବାପା ଆସୁ, ତା ବାପା ଆଗରେ ମୁଁ ସବୁ କଥା ଖୋଲିକି କହିବି। ମା, ଏ ମା, ସେ ମୋତେ ବାଡ଼େଇଲା, ବାଡ଼େଇକି ମୁଁ କାଲ ନାଲି କରିଦେଇଛି ଦେଖ। ଆରେ ଜଗୁ, ସେମିତି କାହିଁ କେଁ କେଁ ହଉଛୁ ବା? କୋଉଠୁ ମାଡ଼ ଖାଇକି ଆଇଛୁ, ଆଉ ତତେ କିଏ ବାଡ଼େଇଲା? ମୋତେ କହିଲେ ସିନା ମୁଁ ଜାଣିବି। ମା, ସେ ଛୋଟ ଥଣ୍ଟ ବାଲା ରାଜୁ ଚଢ଼େଇ ମୋତେ ବାଡ଼େଇଲା, ଆଉ କହିଲା ଯା ତୋ ବାପାକୁ କହିବୁ, ତୋ ବାପା ମୋର କ'ଣ କରିବ ମୁଁ ଦେଖିବି। କ'ଣ ହେଲା, ସେ ରାଜୁର ଏତେ ସାହସ ହେଇଗଲାଣି ସେ ମୋ ପୁଅକୁ ବାଡ଼େଇବ? ଚାଲ ଜଗୁ, ତୋ ବାପା ଆଗରେ ଯାଇ କହିବା। ତାପରେ ଗୋରୀ କାଉ ଜଗୁକୁ ନେଇ କାଳୁ କାଉ ପାଖକୁ ପଳେଇ ଯାଏ। ହେଇଟି, ତମେ ଏଇ ନଦୀ କୂଳରେ ବସିକି ଥଣ୍ଡା ଥଣ୍ଡା ପବନ ଖାଉଥାଅ, ସିଆଡ଼େ ତମ ପୁଅ ମାଡ଼ ଖାଇକି ମରିଯାଉ। ଓହୋ ଗୋରୀ, ତୋର ଏଇ ଯୋଉ ବୁର୍ଲା ବଙ୍କା କଥା ଜମା ଯିବନି, ଆଲୋ କ'ଣ ହେଇଛି ଟିକେ ସଫା ସଫା କହୁନୁ। ବାପା, ସେ ରାଜୁ ଚଢ଼େଇକୁ ମୁଁ ଛୋଟ ଥଣ୍ଟ ବାଲା ଚଢ଼େଇ କହିବାରୁ ସେ ମୋତେ ବହୁତ ମାରିଲା, ଦେଖୁନ ମାରିକି ମୋ ଗାଲ କେମିତି ନାଲି କରିଦେଇଛି। କ'ଣ ହେଲା, ସିଏ ତତେ ମାରିଛି? ରହ, ଆଜି ତା କଥା ବୁଝୁଛି, ଆଜି ଯଦି ବାଡ଼େଇକି ତା ଗୋଡ଼ ଭାଙ୍ଗି ନଦେବି ତାହେଲେ ତୁ ମୋତେ କହିବୁ। ହେଇଟି, ମତେ ଭାରି ଜୋରେ ଡର ଲାଗିଲାଣି, ଚାଲ ଆମେ ଘରକୁ ପଳେଇବା। ସେ କାଳୁ ଯଦି ଆସିକି ତମ ସହିତ ଝଗଡ଼ା କରିବ ତାହେଲେ କ'ଣ କରିବା କହିଲ? ଓହୋ ରାନୁ, ତମେ ଖାଲି ଶୁଖିଲାଟାରେ ଡରୁଛ, ସେ କାଳୁ କାଉ ଆସୁ, ସେ ଆସିଲେ କ'ଣ କରିବ ମୁଁ ଦେଖିବିନି, ମୁଁ କ'ଣ ତାକୁ ଡରିଛି? ନାଇଁ ନାଇଁ, ଆମର ସେ ଝଗଡ଼ାରୁ କ'ଣ ମିଳିବ କହିଲ, ଚାଲ ଆମେ ଘରକୁ ପଳେଇ ଯିବା। ରାନୁ ଚଢ଼େଇ ଯେମିତି ସେମିତି ବୁଝେଇକି ରାଜୁକୁ ଘରକୁ ନେଇଯାଏ। କିଛି ସମୟ ପରେ କାଳୁ କାଉ ଗୋଟେ ବାଡ଼ି ଧରି ରାଜୁର ଘରେ ପହଞ୍ଚି ଯାଏ ଓ ରାଜୁର ଘର କବାଟକୁ ଜୋରେ ବାଡ଼େଇବାକୁ ଲାଗେ। ରାଜୁ, ବାହାରକୁ ଆସ, ଘର ଭିତରେ କ'ଣ ଲୁଚିକି ଅଛୁ? ତୋର ଏତେ ସାହସ ହେଇଗଲାଣି, ତୁମ ପୁଅ ଜଗୁକୁ ବାଡ଼େଇବୁ? ହେଇଟି, ଦେଖ ସେ କାଳୁ କାଉ ବାହାର ପଟୁ କେମିତି କବାଟ ବାଡ଼େଇଲାଣି, ଏବେ ଆମେ କ'ଣ କରିବା ଯେ? ଆରେ ସେ ଆସୁ, ସେ ଆମର କ'ଣ କରିବ, ମୁଁ କ'ଣ ତାକୁ ଡରିଛି, ଚାଲ ଆମେ ବାହାରକୁ ଯିବା। ରାଜୁ ତା ସ୍ତ୍ରୀର କଥା ନ ମାନି ଘର ବାହାରକୁ ପଳେଇ ଆସେ। ଦେଖ କାଳୁ ଭାଇ, ଏଥିରେ ମୋର କିଛି ବି ଭୁଲ ନାହିଁ, ତମ ପୁଅ ଜଗୁ ଛୋଟ ଥଣ୍ଟ ବାଲା ଚଢ଼େଇ କହିକି ଆମକୁ ଚିଡ଼େଇଲା, ସେଇଥିପାଇଁ ମୋ ରାଗ ହେଇଗଲା ଆଉ ମୁଁ ତାକୁ ଦୁଇ ଚାପୁଡ଼ା ମାରିଦେଲି। କ'ଣ ହେଲା, ତୋର ତ ଭାରି ସାହସ ହେଇଗଲାଣି, ମୋ ପୁଅ ତତେ କ'ଣ ଟିକେ କହିଦେଲା ବୋଲି ତୁମ ପୁଅକୁ ମାରିବୁ? ହଉ, ଏଥର ତୁ ମୋ ଠାରୁ ମାଡ଼ ଖା। ଏତିକି କହି କାଳୁ କାଉ ରାଜୁକୁ ବାଡ଼େଇବାକୁ ଲାଗେ। ରାଜୁର ମୁଣ୍ଡ ଫାଟି ଯିବାରୁ ରାଜୁ ତଳେ ପଡ଼ିଯାଏ ଓ କାଳୁ କାଉ ସେଠାରୁ ପଳେଇ ଯାଏ। ହେ ଭଗବାନ, ତମ ମୁଣ୍ଡରୁ କେତେ ଜୋରେ ରକ୍ତ ବହୁଛି, ମୁଁ ଏବେ କ'ଣ କରିବି? ମୁଁ ତମକୁ ମନା କରୁଥିଲି ଘର କବାଟ ନ ଖୋଲିକି ବାହାରକୁ ନ ଆସିବା ପାଇଁ, ହେଲେ ତମେ କ'ଣ ମୋ କଥା ଶୁଣିଲ, ଏବେ ମୁଁ କ'ଣ କରିବି କହିଲ? ରାନୁ, ମୋତେ କିଛି ଆଉ ଦେଖାଯାଉନି, ମୋ ମୁଣ୍ଡ ଜୋରରେ ବୁଲେଇ ଦେଉଛି, ଲାଗୁଛି ମୁଁ ଆଉ ବଞ୍ଚିବିନି। ତମେ ଦେବାକୁ ଯାଉଥିବା ଅଣ୍ଡାର ଭଲସେ ଦାୟିତ୍ୱ ନେବ, ସେଥିରୁ ଯଦି ଗୋଟେ ପୁଅ ବାହାରିଲା ତାକୁ ପାଠ ପଢ଼େଇ ବଡ଼ ଅଫିସର କରେଇବ। ଏତିକି କହି ରାଜୁ ସବୁଦିନ ପାଇଁ ଆଖି ବୁଜି ଦିଏ। ରାଜୁ ପାଖରେ ବସି ତା ସ୍ତ୍ରୀ ରାନୁ ବହୁତ କାନ୍ଦୁଥାଏ। ହେଇ, ତମର କ'ଣ ହେଲା, ତମେ ଆଖି ଖୋଲ, ତମେ ମୋତେ ଛାଡ଼ିକି ଯାଇପାରିବନି, ତମ ଛଡ଼ା ମୁଁ ଏକାଏ ଦୁନିଆରେ କେମିତି ବଞ୍ଚିବି? ଆଲୋ ଗୋରୀ, ଆଜି ମୁଁ ରାଜୁ ଘରକୁ ଯାଇଥିଲି, ଆଜି ତାକୁ ବହେ ବାଡ଼େଇଛି, ବାଡ଼େଇକି ଆଜି ତା ମୁଣ୍ଡ ଫଟେଇ ଦେଇଛି ମୁଁ। ହେଇଟି କାଳୁ, ସତରେ ତମେ ତାକୁ ଏତେ ଜୋରେ ବାଡ଼େଇଛ ନା କ'ଣ? ବାଡ଼େଇ ବାଡ଼େଇ ତା ମୁଣ୍ଡ ଫଟେଇ ଦେଲ, ତମ ମାଡ଼ ଖାଇକି ସେ ଆଉ ମରିଯାଇନି ତ? ଆଲୋ ଗୋରୀ, ସେ ବଞ୍ଚିଛି କି ମରିଛି ମୁଁ କେମିତି ଜାଣିବି, ମୁଁ ତ ତାକୁ ବାଡ଼େଇବାକୁ ଲାଗିଲି, ତା ମୁଣ୍ଡ ଫାଟି ସିଏ ଯେତେବେଳେ ତଳେ ପଡ଼ିଗଲା ମୁଁ ସେତେବେଳେ ପଳେଇ ଆସିଲି ପରା। ଏତିକି ବେଳେ ବୁଲବୁଲ ପାରା ସେଠାକୁ ପଳେଇ ଆସେ। ଆରେ ନିଷ୍ଠୁର ପାପି, ତୁ ଏ କ'ଣ କଲୁ, ଏଇ ସାମାନ୍ୟ କଥାରେ ତୁ ବାଡ଼େଇ ବାଡ଼େଇ ରାଜୁକୁ ମାରିଦେଲୁ, ଜଙ୍ଗଲର ସବୁ ପକ୍ଷୀମାନେ କଥା ହଉଛନ୍ତି, ତତେ ବି ସମସ୍ତେ ବାଡ଼େଇ ବାଡ଼େଇ ମାରିଦେବେ। ହେଇଟି କାଳୁ, ମୋତେ ଭାରି ଡର ଲାଗିଲାଣି, ଆମେ କ'ଣ କରିବା ଯେ, ତମେ ତ ତାକୁ ବାଡ଼େଇ ବାଡ଼େଇ ମାରିଦେଲ, ଜଙ୍ଗଲର ସବୁ ପକ୍ଷୀମାନେ ଏବେ ଆମ ପଛରେ ପଡ଼ିଗଲେଣି, ଆମେ ଏବେ କ'ଣ କରିବା? ଆଲୋ ଗୋରୀ, ତମେ ତ ମା ପୁଅ ଯାଇକି ମୋତେ ଯେମିତି କହିଲ, ମୋର ଭାରି ଜୋରରେ ରାଗ ହେଇଗଲା, ଆଉ ମୁଁ ରାଗରେ ଯାଇକି ତାକୁ ବାଡ଼େଇଲି, ମୋ ମାଡ଼ ଦ୍ୱାରା ସେ ମରିଯିବ ବୋଲି, ମୁଁ କ'ଣ ଜାଣିଥିଲି?
ହେଇଟି କାଳୁ, ମତେ ଭାରି ଜୋରରେ ଡର ଲାଗିଲାଣି। ଚାଲ ଆମେ ରାତାରାତି ଆରପଟ ଜଙ୍ଗଲରେ ରହୁଥିବା ମୋ ଭାଇ ପାଖକୁ ପଳେଇବା। ନହେଲେ ଆମେ ଯଦି ଏଠାରେ ରହିବା, ଏ ଜଙ୍ଗଲର ପକ୍ଷୀମାନେ ଆସିକି ଆମକୁ ବାଡ଼େଇ ବାଡ଼େଇ ମାରିଦେବେ। ହଁ ଲୋଗୋରି, ଜଲ୍ଦି ଚାଲ, ଏଇ ରାତାରାତି ଆମେ ଜଙ୍ଗଲ ଛାଡ଼ିକି ପଳେଇବା। ସେଇ ରାତିରେ କାଳୁକାଉ ତା ପରିବାରକୁ ନେଇ ଆରପଟ ଜଙ୍ଗଲରେ ଥିବା କୋରିକାଉର ଭାଇ ପାଖକୁ ପଳେଇ ଯାଏ। ରାନୁ, ତୋ ସହିତ ଯାହା ହେଲା ବହୁତ ଖରାପ ହେଲା, ହେଲେ ତୁ ମନ ଦୁଃଖ କରନି। ଜଙ୍ଗଲର ସମସ୍ତ ପକ୍ଷୀମାନେ କଥା ହେଲେଣି, ସେ ଚିଲ ସର୍ଦ୍ଦାର ବି କହୁଛି, ସେ କାଳୁକାଉକୁ ଉପଯୁକ୍ତ ଶାସ୍ତି ନିଶ୍ଚୟ ଦିଆଯିବ। ବୁଲବୁଲ ଦିଦି, ଆଉ ଯାହା ବି କଲେ କଣ ଲାଭ ଅଛି? ମୋ ସ୍ୱାମୀ ତ ରହିଲେନି, ମୁଁ ଏକା ହେଇଗଲି, ଏକା ଏକା ମୋତେ ଜୀବନ ସାରା ବଞ୍ଚିବାକୁ ପଡ଼ିବ। ତୁ ମନ ଦୁଃଖ କରନି ରାନୁ, ଜଙ୍ଗଲର ସମସ୍ତ ପକ୍ଷୀ ତୋ ସହିତ ଅଛନ୍ତି, ତୋ ଭଲ ମନ୍ଦରେ ସମସ୍ତେ ଆସି ତୋ ପାଖରେ ଛିଡ଼ା ହେବେ। ସାରା ରାତି ରାନୁ ଚଢ଼େଇ ତା ସ୍ୱାମୀକୁ ମନେ ପକେଇ ସେମିତି କାନ୍ଦୁଥାଏ। ରାତି ପାହି ସକାଳ ହେଇଯାଏ। ଗୋରିକାଉର ଭାଇ କୋପରା କାଉ ଘର ଭିତରେ ଆରାମସେ ଶୋଇଥାଏ। ସେତିକି ବେଳେ କାଳୁକାଉ ବାହାର ପଟ କବାଟ ଠକ୍ ଠକ୍ କରେ। କଣ କହିବ କହିଲ, ସକାଳଠାରୁ ଭିକାରୀ ମାନେ ଭିକ ମାଗିବାକୁ ପଳେଇ ଆସିଲେଣି, ଯାହା ହଇରାଣ କରୁଛନ୍ତି ଶାନ୍ତିରେ ଟିକେ ସକାଳେ ଶୁଏଇ ଦଉନାହାନ୍ତି। ଆରେ ଗୋରି ଦିଦି, ତମେ ମାନେ ଆସିଛ କି? ମୁଁ ଭାବିଲି କୋଉ ସକାଳୁ ସକାଳୁ ଭିକାରୀ ପଳେଇ ଆସିଲେ ବୋଧେ। ଆଚ୍ଛା ଗୋରି ଦିଦି, ଏତେ ସକାଳୁ ତମେ କଣ ପଳେଇ ଆସିଛ? କଣ କାମ ଅଛି କି ମୋ ପାଖରେ? ଆରେ ଗୋବରା ଭାଇ, ଆମ ସହିତ ବହୁତ ବଡ଼ ଅଘଟଣ ଘଟିଯାଇଛି। ମୋ ସ୍ୱାମୀ ରାଗରେ ଜଣକୁ ବାଡ଼ଉଥିଲେ, ହେଲେ ମୋ ସ୍ୱାମୀଙ୍କ ମାଡ଼ରେ ତାର ଜୀବନ ପଳେଇଲା। ଆମ ଜଙ୍ଗଲ ସବୁ ପକ୍ଷୀମାନେ ଆମକୁ ଖୋଜୁଛନ୍ତି ମାରିବେ ବୋଲି, ତୋ ଘରେ ଟିକେ ଆମକୁ ଲୁଚେଇକି ରଖ। ନାଇଁ ଲ ଦେଇ, ମୁଁ ତମକୁ ରଖିପାରିବିନି, ତୁ ମୋତେ କ୍ଷମା କରିଦେ। ସେମାନେ ଯଦି ଜାଣିବେ ମୋ ଘରେ ମୁଁ ତମକୁ ଲୁଚେଇକି ରଖିଛି ବୋଲି, ସେମାନେ ମୋତେ ବି ମାରିବେ। ଆରେ ଗୋବରା, ଆମେ ଏଇନେ କୁଆଡ଼େ ଯିବୁ? ଆମ ଅସୁବିଧା ସମୟରେ ତୁ ଯଦି ଟିକେ ସାହାଯ୍ୟ ନ କରିବୁ, ଆମେ ତାହେଲେ କ'ଣ କରିବୁ କହିଲୁ? ଭାଇନା, ଏସବୁ କାମ କରିବା ପୂର୍ବରୁ ତମର ଚିନ୍ତା କରିବାର ଥିଲା, ତମେ କିଛି ବି ଚିନ୍ତା ନ କରିକି ଜଣଙ୍କର ଜୀବନ ନେଇଗଲ, ଆଉ ଏବେ ବୁଲିଲେ ମୁଁ କ'ଣ କରିବି? ମୁଁ ତମକୁ ସାହାଯ୍ୟ କରିପାରିବିନି, ତମେ ଏଠାରୁ ଜଲ୍ଦି ପଳେଇ ଯାଅ। ଗୋବରା କାଉ ସେମାନଙ୍କୁ ସେଠାରୁ ତଡ଼ି ଦିଏ। ସକାଳୁ ସକାଳୁ ସବୁ ପକ୍ଷୀମାନେ ମିଶି କାଳୁକାଉର ଘରକୁ ଯାଆନ୍ତି। ଆରେ ସେ କାଳୁକାଉ ବହୁତ ଚାଲାକ, ଆମେ ଆସିବା ପୂର୍ବରୁ ସେମାନେ ଘର ଛାଡ଼ିକି କୁଆଡ଼େ ପଳେଇ ଯାଇଛନ୍ତି, ଚାଲ ଆମେ ଜଙ୍ଗଲ ଭିତରକୁ ଯାଇ ସେମାନଙ୍କୁ ଖୋଜିବା। ତାପରେ ସବୁ ପକ୍ଷୀମାନେ କାଳୁକାଉକୁ ଖୋଜିବା ପାଇଁ ଜଙ୍ଗଲ ଭିତରକୁ ପଳେଇ ଯାଆନ୍ତି। ରାତି ହେଇଯାଏ। କାଳୁକାଉର ପରିବାର ଗୋଟେ ଗଛ ଉପରେ ବସିଥାନ୍ତି। ଗୋରିଲୋ, ସବୁ ବର୍ବାଦ ହେଇଗଲା, ଆମ ଜୀବନ ପୁରା ନର୍କ ହେଇଗଲା, ତମ ଦୁଇ ଜଣଙ୍କୁ ସାଙ୍ଗରେ ଧରିକି ମୁଁ କେତେ କୁଆଡ଼େ ଆଉ ବୁଲିବି? ହେଇଟି, ତମରି ପାଇଁ ଏତେ ସବୁ ନାଟ, ତମେ ଗୁଣ୍ଡା ଦେଖେଇ ହେଇକି ତାକୁ ପିଟି ପିଟି ମାରିଦେଲ, ତମରି ପାଇଁ ଆଜି ଆମେ ମା ପୁଅ ଜଙ୍ଗଲ ସାରା ବୁଲୁଛୁ। ଗୋରିଲୋ ଧୀରେ କହ, ଦେଖେ ସେମାନେ ଆମକୁ ଖୋଜି ଖୋଜି ଇଆଡ଼େ ବି ପଳେଇ ଆସିଲେଣି, ଜଲ୍ଦି ଚାଲ ଆମେ କୋଉଠି ଲୁଚି ପଡ଼ିବା। ସେମାନେ ଗୋଟେ ଗଛର ଡାଳ ଭିତରେ ଲୁଚି ଯାଆନ୍ତି। ସେହି ବାଟ ଦେଇ ସବୁ ପକ୍ଷୀମାନେ ସେମାନଙ୍କୁ ଖୋଜି ଖୋଜି ଯାଉଥାନ୍ତି। ହେଇଟି କାଳୁ, ଆମେ ଆଉ ବଞ୍ଚିବାନି, ଦେଖୁନ ସେମାନେ କେମିତି କେଡ଼େ କେଡ଼େ ବାଡ଼ି ଧରି ବୁଲୁଛନ୍ତି, ଆମକୁ ତ ପାଇଲେ ବାଡ଼େଇ ବାଡ଼େଇ ମାରିଦେବେ। ହଁ ଲୋଗୋରି, ମୋ ମୁଣ୍ଡ ଆଉ କିଛି କାମ କରୁନି, ମୋତେ କିଛି ବୁଦ୍ଧିବାଟ ଆଉ ଦେଖାଯାଉନି। ଏମିତିରେ କିଛି ଦିନ ବିତି ଯାଇଥାଏ। ଗୋଟେ ଦିନ ଜଙ୍ଗଲରେ ଜୋରେ ପବନ ବୋହିବା ସହ ଜୋରେ ବର୍ଷା ହେଉଥାଏ। କାଳୁକାଉର ପରିବାର ଗୋଟେ ଗଛ ମୂଳରେ ବସିଥାନ୍ତି। ଅଚାନକ ସେଇ ଗଛରୁ ଗୋଟିଏ ଡାଳ ଭାଙ୍ଗି କାଳୁକାଉ ଓ ଜଗୁ ଉପରେ ପଡ଼ିଯାଏ, ଯାହାଦ୍ୱାରା କାଳୁକାଉ ଓ ଜଗୁ ସେଇଠାରେ ମରିଯାଆନ୍ତି। ଗୋରିକାଉ ବହୁତ କାନ୍ଦିବାକୁ ଲାଗେ, ହେଲେ ଯାହା ଘଟି ଯାଇଛି ତାକୁ ତ ଆଉ ଫେରେଇ ହେବନି। ଗୋରିକାଉ ପାକେଳିଙ୍କ ପରି ଭୋକ ଉପାସରେ ଜଙ୍ଗଲ ସାରା ବୁଲିବାକୁ ଲାଗେ। ସେପଟେ ରାନୁ ଚଢ଼େଇ ଗୋଟିଏ ଅଣ୍ଡା ଦେଇଥାଏ ଓ ସେଇ ଅଣ୍ଡାକୁ ଚାହିଁ ରାନୁ ଚଢ଼େଇ ପୂର୍ବ ଦୁଃଖକୁ ଧୀରେ ଧୀରେ ଭୁଲିବାକୁ ଚେଷ୍ଟା କରୁଥାଏ। ଗୋଟିଏ ଜଙ୍ଗଲରେ ମିନୁ ଚଢ଼େଇ ତା ସ୍ୱାମୀ ଓ ଦୁଇ ଛୁଆଙ୍କ ସହ ରହୁଥାଏ। ଆଗରୁ ମିନୁ ଚଢ଼େଇର ପରିବାର ବହୁତ ଖୁସିରେ ରହୁଥାନ୍ତି, କାହିଁକି ନା ମିନୁ ଚଢ଼େଇର ସ୍ୱାମୀ ରାଜୁ ଚଢ଼େଇ
ଗୋଟେ ଭଲ କାରଖାନାରେ ଚାକିରି କରିଥାଏ। ହେଲେ କିଛି ଦିନ ପୂର୍ବରୁ କାରଖାନା ବନ୍ଦ ହୋଇଯିବାରୁ ରାଜୁ ଚଢ଼େଇର ଚାକିରି ବି ପଳେଇ ଯାଇଥାଏ। ସେହି କାରଣରୁ ମିନୁ ଚଢ଼େଇ ଘରେ ଅଭାବ ଅସୁବିଧା ଦେଖାଯାଇଥାଏ। ଗୋଟିଏ ରାତିରେ ମିନୁ ଚଢ଼େଇର ଦୁଇ ଛୁଆ ଶୋଇଥାନ୍ତି, ଆଉ ମିନୁ ଚଢ଼େଇ ଓ ତା ସ୍ୱାମୀ ରାଜୁ ଚଢ଼େଇ ବସିଥାନ୍ତି। ହେଇଟି ଶୁଣୁଛ, ଘରେ ଖାଇବା ପାଇଁ ଆଉ ଟିକେ ବି ଦାନା ନାହିଁ, ଆଉ ଯେତିକି ଅଳ୍ପ ଟିକେ ଦାନା ଅଛି କାଲି ସକାଳେ ପିଲାମାନେ ଖାଇଦେଲେ ବି ସେଗୁଡା ସରିଯିବ। ଏବେ ଆମେ କଣ କରିବା ଯେ? ଏଇ ସବୁ କଥା ଭାବିକି ମତେ ବହୁତ ବି ଚିନ୍ତା ଲାଗୁଛି, ହେଲେ ମୁଁ କିଛି ବି କରିପାରୁନି। ଯେବେଠାରୁ ମୋ ଚାକିରି ଯାଇଛି ସେବେଠାରୁ ତମମାନଙ୍କ ମୁହଁରେ ମୁଁ ଟିକେ ଖୁସି ବି ଦେଖିପାରୁନି। ଭାବୁଛି କାଲି ସେ ପାହାଡ଼ି ଜଙ୍ଗଲକୁ ଯିବି, ସେଠି କାମର ସନ୍ଧାନ କରିବି, ହୁଏତ କିଛି କାମ ମିଳିଯାଇପାରେ। ହେଲେ ସେ ପାହାଡ଼ରେ ତ ବହୁତ ଭୟଙ୍କର ଚିଲମାନେ ରହୁଛନ୍ତି, ସେ ଚିଲମାନଙ୍କୁ ଡରିକି ତ କେହି ବି ସେ ପାହାଡ଼କୁ ଯାଉନାହାନ୍ତି, ଆଉ ତମେ ସେ ପାହାଡ଼କୁ କେମିତି ଯିବ ବୋଲି କହୁଛ ଯେ? ମୁଁ ଆଉ କ'ଣ କରିବି ଯେ, ଏମିତି ଚୁପଚାପ ହେଇକି ଆଉ ବସିପାରିବିନି ନା। ତମମାନଙ୍କର ଦୁଃଖ ମୁଁ ଆଉ ବିଲକୁଲ ବି ଦେଖିପାରୁନି। କାଲି ମୁଁ ସେ ପାହାଡ଼ି ଜଙ୍ଗଲକୁ ଯିବି, ଯାହା ଭାଗ୍ୟରେ ଥିବ ସେଇଆ ହିଁ ହବ। ହଉ ଠିକ ଅଛି, ତମେ ଯଦି ନିଷ୍ପତ୍ତି ନେଇସାରିଲଣି ଯିବା ପାଇଁ ତାହେଲେ ଯାଅ, ହେଲେ ଜଲ୍ଦି ଫେରି ଆସିବ, ତମ ବାଟକୁ ଆମେ ମା ଛୁଆ ଚାହିଁ ବସିଥିବୁ। ତାପରେ ମିନୁ ଚଢ଼େଇ ଓ ରାଜୁ ଚଢ଼େଇ ଏମିତି କଥା ହେଇ ଶୋଇପଡ଼ନ୍ତି। ପରଦିନ ସକାଳେ ରାଜୁ ଚଢ଼େଇ କାମ ଖୋଜିବା ପାଇଁ ଦୂର ଜଙ୍ଗଲକୁ ଯିବା ପାଇଁ ବାହାରିଥାଏ। ଏଥିରେ କିଛି ଗହମ ଦାନା ଅଛି, ଏ ଗହମ ଦାନାକୁ ନେଇକି ତମ ସାଙ୍ଗରେ ଯାଅ, ରାସ୍ତାରେ ଯୋଉଠି ଭୋକ ଲାଗିବ ସେଇଠି ଏ ଗହମ ଦାନାକୁ ଖାଇଦବ। ମିନୁ, ତମେ ନିଜର ଆଉ ପିଲାମାନଙ୍କର ଧ୍ୟାନ ରଖିବ, ମୁଁ ଜଲ୍ଦି ଘରକୁ ଫେରି ଆସିବି। ତାପରେ ରାଜୁ ଚଢ଼େଇ ସେଇ ଦାନାକୁ ନେଇ କାମ ଖୋଜିବା ପାଇଁ ବାହାରି ଯାଏ। ଏମିତି ବହୁତ ଦୂର ଉଡ଼ି ଉଡ଼ି ଯିବା ପରେ ରାଜୁ ଚଢ଼େଇ ଟିକେ ଥକି ଯାଏ, ଆଉ ରାଜୁ ଚଢ଼େଇକୁ ବି ବହୁତ ଭୋକ ଲାଗୁଥାଏ। ସେ କିଛି ଦାନା ଖାଇବା ପାଇଁ ଓ ବିଶ୍ରାମ ନେବା ପାଇଁ ଗୋଟିଏ ଗଛ ମୂଳରେ ବସି ପଡ଼େ। ବାବରେ, କି ଖରା ହଉଛି, ମତେ ଭୋକ ବି ଜୋରେ ଲାଗିଲାଣି, ଯାଉଛି କିଛି ଗହମ ଦାନାକୁ ଖାଇଦେବି, ତାପରେ ପାହାଡ଼ି ଜଙ୍ଗଲକୁ ଉଡ଼ିଯିବି। ରାଜୁ ଚଢ଼େଇ ଯେମିତି କିଛି ଦାନା ଖାଇବାକୁ ବାହାରେ ସେଠାକୁ ଗୋଟିଏ ଶୁଆ ପଳେଇ ଆସେ। ବାଟୋଇ ଭାଇ, ମତେ ବହୁତ ଜୋରରେ ଭୋକ ଲାଗୁଛି, ଏ ଦାନାରୁ କିଛି ଖାଇବା ପାଇଁ ତମେ କ'ଣ ମତେ ଦେଇପାରିବ? କାହିଁକି ନୁହଁ, ଏ ଦାନା ତ ଭୋକ ମେଣ୍ଟେଇବା ପାଇଁ ହେଇଛି, ତମେ ମନ ଭରି ଏ ଦାନାକୁ ଖାଇପାର। ରାଜୁ ଚଢ଼େଇ ନିଜେ ଆଣିଥିବା ଦାନାକୁ ସେ ଶୁଆକୁ ଖାଇବାକୁ ଦେଇଦିଏ। ସେ ଶୁଆଟି ଯେମିତି ସେ ଦାନାକୁ ଖାଇଦେଇଛି, ସେ ଗୋଟେ ସୁନ୍ଦର ପରିଟେ ପାଲଟି ଯାଏ। ତମେ କିଏ? ତମେ ଡରନି, ମୁଁ ପରୀ ରାଇଜରେ ରହେ। ମୁଁ ଥରେ ଜଙ୍ଗଲକୁ ବୁଲିବା ପାଇଁ ଆସିଥିଲି, ଏ ଜଙ୍ଗଲରେ ଗୋଟେ ଯାଦୁକରିଣୀ ରହୁଥିଲା, ମୋ ଦ୍ୱାରା ଭୁଲରେ ଗୋଟେ ପଥର ସେ ଯାଦୁକରିଣୀ ଉପରେ ପଡ଼ିଯିବାରୁ ସେ ମତେ ଅଭିଶାପ ଦେଇ ଗୋଟେ ଶୁଆ କରିଦେଇଥିଲା, ଆଉ କହିଥିଲା ଯେପର୍ଯ୍ୟନ୍ତ ମୁଁ ଗୋଟେ ବାଟୋଇ ପକ୍ଷୀଠାରୁ ଦାନା ମାଗିକି ନ ଖାଇଛି ସେ ଯାଏ ମୁଁ ଶୁଆ ହେଇକି ରହିବି। ତମକୁ ବହୁତ ବହୁତ ଧନ୍ୟବାଦ, ତମେ ମୋ ଉପରେ ବହୁତ ବଡ଼ ସାହାଯ୍ୟ କରିଛ, ଆଉ ମୁଁ ଜାଣିଛି ତମ ଚାକିରି ଚାଲି ଯାଇଥିବାରୁ ତମେ ବି ବହୁତ ଅସୁବିଧାରେ ରହୁଛ। ମୁଁ ତମକୁ କିଛି ସାହାଯ୍ୟ କରିବାକୁ ଚାହୁଁଛି, ମୁଁ ତମକୁ ଗୋଟେ କୁହୁକ ଚୁଲା ଦଉଛି, ସେ କୁହୁକ ଚୁଲା ତମକୁ ବିଭିନ୍ନ ପ୍ରକାରର ଖାଦ୍ୟ ତିଆରି କରିକି ଦବ, ଯାହାଦ୍ୱାରା ତମର ଖାଦ୍ୟ ପାଇଁ ଆଉ କେବେ ବି ଚିନ୍ତା ରହିବନି। ଇଏ ଏମିତି ସେମିତି ଚୁଲା ନୁହଁ, ଇଏ ଗୋଟେ କୁହୁକ ଚୁଲା, ଏ ଚୁଲା ଉପରେ ତମେ ଯାହା ବି ପାତ୍ର ରଖିଦବ ସେ ପାତ୍ରଟି ଖାଦ୍ୟରେ ପରିପୂର୍ଣ୍ଣ ହେଇଯିବ। ଏ ଚୁଲାକୁ ବନ୍ଦ କରିବା ପାଇଁ ତମକୁ ଗୋଟେ ମନ୍ତ୍ର ମନେ ରଖିବାକୁ ପଡ଼ିବ, ମନ ପାଇଁ ନଥାଏ ତାଲା, ବନ୍ଦ ହେଇଯାମ କୁହୁକ ଚୁଲା, ଏଇ ମନ୍ତ୍ର ପଢ଼ି ତମେ ଚୁଲାକୁ ବନ୍ଦ କରିପାରିବ। ଏମିତି କହି ସେ ପରିଟି ସେଠାରେ ଗାଏବ ହେଇଯାଏ। ଏସବୁ ଦେଖି ରାଜୁ ଚଢ଼େଇକୁ ବହୁତ ଆଶ୍ଚର୍ଯ୍ୟ ଲାଗୁଥାଏ। ରାଜୁ ଚଢ଼େଇ ସେ ଜାଦୁଇ ଚୁଲାକୁ ନେଇ ନିଜ ଘରକୁ ଫେରିଯାଏ। ହେଇଟି, ତମେ ଏତେ ଜଲ୍ଦି କ'ଣ ପଳେଇ ଆସିଲ, କାମ କୋଉଠି ମିଳିଲାନି ନା କ'ଣ, ଆଉ ଏ ଚୁଲାଟା କୋଉଠୁ ନେଇ ଆସିଲ ବା? ତାପରେ ରାଜୁ ଚଢ଼େଇ ମିନୁ ଚଢ଼େଇକୁ ସବୁ କଥା କହିଦିଏ। ଯଦି ଏ ଚୁଲା ସତରେ ଏମିତି କାମ କରୁଥାଏ ତାହେଲେ ଆମର ସବୁ ଅସୁବିଧା ତ ଦୂର ହେଇଯିବ। ମିନୁ, ତମେ ଏ ଚୁଲା ଉପରେ ଆଗ ଗୋଟେ କଡ଼େଇଟେ ରଖ, ତାପରେ ଦେଖିବା କ'ଣ ହଉଛି। ତାପରେ ମିନୁ ଚଢ଼େଇ ସେ ଚୁଲା ଉପରେ ଗୋଟିଏ କଡ଼େଇ ରଖିଦିଏ। ଯେମିତି ମିନୁ ଚଢ଼େଇ ସେ ଚୁଲା ଉପରେ କଡ଼େଇ ରଖିଛି ସେ ଚୁଲାଟି ଆପେ ଆପେ ଜଳିବାକୁ ଲାଗେ, କଡ଼େଇଟି ମଧ୍ୟ ଖାଦ୍ୟରେ ଫୁଲ ହେଇଯାଏ। ତାପରେ ରାଜୁ ଚଢ଼େଇ ସେ ପରି କହିଥିବା ମନ୍ତ୍ରଟିକୁ କହିବାକୁ ଲାଗେ, ସେ ଚୁଲା ଆପେ ଆପେ ବନ୍ଦ ହେଇଯାଏ।
ତାପରେ ସମସ୍ତେ ସେ ସ୍ୱାଦିଷ୍ଟ ଖାଦ୍ୟକୁ ଖାଇ ଶୋଇପଡ଼ନ୍ତି। ରାତି ପାଇଁ ଗୋଟେ ସୁନ୍ଦର ସକାଳ ହେଇଯାଏ। ହେଇଟି ଶୁଣିଲ, ମୁଁ ଗୋଟେ ଭଲ କଥାଟେ ଚିନ୍ତା କରିଛି। ଏ କୁହୁକ ଚୁଲା ସାହାଯ୍ୟରେ ଏ ଜଙ୍ଗଲରେ ଆମେ ଗୋଟେ ହୋଟେଲ ଖୋଲିଲେ କେମିତି ହୁଅନ୍ତା? ଗରିବ ପକ୍ଷୀମାନଙ୍କୁ ମାଗଣାରେ ଖାଇବାକୁ ଦିଅନ୍ତେ, ଆଉ ଧନୀ ପକ୍ଷୀମାନଙ୍କ ଠାରୁ ଅଳ୍ପ ପଇସା ରଖି ସେମାନଙ୍କୁ ବି ଖାଇବାକୁ ଦିଅନ୍ତେ। ଆରେ ବାହ ମିନୁ, ତମେ ବହୁତ ଭଲ କଥାଟେ ଚିନ୍ତା କରିଛ। ଏମିତି କରିବା ଦ୍ୱାରା ବହୁତ ଗରିବ ପକ୍ଷୀମାନଙ୍କୁ ଆମେ ସାହାଯ୍ୟ କରିପାରିବା। ମିନୁ, ତାହେଲେ ମୁଁ ଆଜିଠୁ ହୋଟେଲ ତିଆରି କାମ ଆରମ୍ଭ କରିଦେଉଛି। ତାପରେ ରାଜୁ ଚଢ଼େଇ ବହୁତ ପରିଶ୍ରମ କରି ଗୋଟିଏ ହୋଟେଲ ତିଆରି କରିଦିଏ, ଆଉ ସେଇ ଜାଦୁଇ ଚୁଲା ସାହାଯ୍ୟରେ ଖାଦ୍ୟ ତିଆରି କରି ସବୁ ପକ୍ଷୀମାନଙ୍କୁ ଖାଇବାକୁ ଦିଏ। ଗରିବ ପକ୍ଷୀମାନଙ୍କୁ ମାଗଣାରେ ଖାଇବାକୁ ଦିଏ ଓ ଧନୀ ପକ୍ଷୀମାନଙ୍କ ଠାରୁ ଅଳ୍ପ ପଇସା ରଖେ। ମିନୁ ଚଢ଼େଇର ପରିବାର ବହୁତ ଖୁସିରେ ରହିବାକୁ ଲାଗନ୍ତି। ସେଇ ଜଙ୍ଗଲରେ ମଧ୍ୟ ଗୋଟିଏ କାଳୁକାଉ ରହୁଥାଏ। ସେ କାଳୁକାଉଟି ବହୁତ ଲୋଭୀ ସ୍ୱଭାବର ହୋଇଥାଏ। କାହାର ଖୁସି ଦେଖିଲେ ସେ ବିଲକୁଲ ବି ସହିପାରେନି। ମିନୁ ଚଢ଼େଇର ପରିବାରକୁ ଏତେ ଖୁସିରେ ରହୁଥିବାର ଦେଖି ସେ ମନେ ମନେ ବହୁତ ଜଳୁଥାଏ। ଆରେ ଇଏ କେମିତି ସମ୍ଭବ? ଯୋଉ ଚଢ଼େଇକୁ ଦିନେ ଦି ମୁଠା ଖାଇବାକୁ ମିଳୁନଥିଲା, ସେ ଆଜି ଜଙ୍ଗଲରେ ହୋଟେଲ ଖୋଲିକି ବସିଛି, ଆଉ ଏତେ କମ୍ ଦାମରେ ବି ପକ୍ଷୀମାନଙ୍କୁ ଖାଇବାକୁ ଦେଉଛି। କିଛି ତ ଗଡ଼ବଡ଼ ଲାଗୁଛି ମୋତେ। ସତ ଜାଣିକି ମୁଁ ନିଶ୍ଚୟ ରହିବି। କାଲି ସକାଳେ ମୋତେ ଗୋଟେ କାମ କରିବାକୁ ପଡ଼ିବ। ରାଜୁ ଚଢ଼େଇ ପିଛା କରିକରି ଆସିବି, ଆଉ ସତ କ'ଣ ମୁଁ ନିଶ୍ଚୟ ଜାଣିକି ରହିବି। ଏମିତି କହି କାଳୁକାଉ ନିଜ ଘରକୁ ଫେରିଯାଏ। ପରଦିନ ସକାଳେ ରାଜୁ ଚଢ଼େଇ ଯେତେବେଳେ ହୋଟେଲ ଖୋଲିବାକୁ ଆସେ, କାଳୁକାଉ ମଧ୍ୟ ରାଜୁ ଚଢ଼େଇର ପିଛା କରିକରି ଆସୁଥାଏ। ଆରେ କାଳୁ ଭାଇ, ତମେ ଏତେ ସକାଳୁ ସକାଳୁ ପଳେଇ ଆସିଛ, କଥା କ'ଣ? କଥା କ'ଣ କି ରାଜୁ, ଦୂର ଜଙ୍ଗଲକୁ ମୁଁ ଗୋଟେ କାମରେ ଯାଉଛି। ତୋ ଗୋରି ଭାଉଜ ଏଯାଏ ବି ଉଠିନି, ଆଉ ମୋତେ ଜଳଖିଆ ତିଆରି କରିକି କ'ଣ ଦବ କହିଲୁ? ମୁଁ ଭାବିଲି ତୋ ହୋଟେଲରୁ କିଛି ଖାଇଦେଇକି ତୁର ଜଙ୍ଗଲକୁ ପଳେଇବି। ହଉ ଠିକ୍ ଅଛି କାଳୁ ଭାଇ, ତମେ ଖାଲି ଟିକିଏ ଅପେକ୍ଷା କର, ମୁଁ ଜଳଖିଆ ସାଙ୍ଗେ ସାଙ୍ଗେ ତିଆରି କରିଦେଇ ନେଇ ଆସୁଛି। ତାପରେ ରାଜୁ ଚଢ଼େଇ ଜଳଖିଆ ତିଆରି କରିବା ପାଇଁ ଜାଦୁଇ ଚୁଲା ପାଖକୁ ପଳେଇଯାଏ। କାଳୁକାଉର ନଜର ତ ରାଜୁ ଚଢ଼େଇ ଉପରେ ଥାଏ। କାଳୁକାଉ ବି ରାଜୁ ଚଢ଼େଇର ପଛେ ପଛେ ଯାଇ ଝରକା ସେପଟେ ରହି ସବୁ ଦେଖିବାକୁ ଲାଗେ। ରାଜୁ ଚଢ଼େଇ ଜଳଖିଆ ତିଆରି କରିବା ପାଇଁ ଜାଦୁଇ ଚୁଲା ଉପରେ ଗୋଟେ କଡ଼େଇ ରଖେ। ସେ ଜାଦୁଇ ଚୁଲାଟି ଆପେ ଆପେ ଜଳିବାକୁ ଲାଗେ, ଆଉ ସେ କଡ଼େଇଟି ମଧ୍ୟ ଖାଦ୍ୟରେ ଫୁଲ୍ ହେଇଯାଏ। କାଳୁକାଉ ଏସବୁ ଦେଖି ବହୁତ ଆଶ୍ଚର୍ଯ୍ୟ ହେଇଯାଏ। ଆରେ ଆରେ, ଏମିତି ତାହେଲେ କଥା? ମୁଁ ଭାବୁଛି ଏ ଛୋଟ ଚଢ଼େଇ ଏତେ ଧନୀ କେମିତି ହେଇଗଲା? ଏ ଚୁଲା ତ ଇଆ ପାଖରେ ନୁହଁ, ଏ ଚୁଲା ମୋ ପାଖରେ ରହିବା ଦରକାର। ତାପରେ କାଳୁକାଉ ଜଳଖିଆ ଖାଇ ଗୋଟିଏ ଗଛର ପଛପଟେ ଲୁଚି ରହେ। ସେ ଅପେକ୍ଷା କରିଥାଏ ରାଜୁ ଚଢ଼େଇ କୁଆଡ଼େ ଟିକେ ଗଲେ କାଳୁକାଉ ସେ ଚୁଲାଟିକୁ ଚୋରି କରି ନିଜ ଘରକୁ ନେଇଯିବ। କିଛି ସମୟ ପରେ ରାଜୁ ଚଢ଼େଇ କିଛି କାମରେ ଟିକେ ବାହାରକୁ ପଳେଇଯାଏ। ସେହି ସମୟରେ କାଳୁକାଉ ହୋଟେଲ ଭିତରେ ପଶି ସେ ଜାଦୁଇ ଚୁଲାଟିକୁ ଚୋରି କରି ନିଜ ଘରକୁ ନେଇଯାଏ। ରାଜୁ ଚଢ଼େଇ ଯେତେବେଳେ ହୋଟେଲକୁ ଫେରେ, ଦେଖେ ସେ ଜାଦୁଇ ଚୁଲାଟି ସେଠାରେ ନାହିଁ। ରାଜୁ ଚଢ଼େଇ ବହୁତ ବ୍ୟସ୍ତ ହେଇଯାଏ। ସେହି ସମୟରେ ମିନୁ ଚଢ଼େଇ ହୋଟେଲକୁ ପଳେଇ ଆସେ। ମିନୁ, ଆମ କୁକ ଚୁଲା କିଏ ଚୋରି କରି ନେଇଯାଇଛି, ଆମେ ଏବେ କ'ଣ କରିବା ଯେ? ରାଜୁ, ତମେ ଚିନ୍ତା କରନି, ଆମର ସେ କୁକ ଚୁଲା ବି ଆଉ ଦରକାର ନାହିଁ। ଆମ ନିଜ ପାଖରେ ବି ହୋଟେଲ ଗୋଟିଏ ଅଛି, ସେ କୁକ ଚୁଲା ବିନା ବି ଆମେ ଖାଦ୍ୟ ତିଆରି କରି ପକ୍ଷୀମାନଙ୍କୁ ଖାଇବା ପାଇଁ ଦେଇପାରିବା। ହଁ ମିନୁ, ତମେ ଠିକ୍ କହିଛ, ଆମେ ଏବେ ନିଜେ ପରିଶ୍ରମ କରି ଖାଦ୍ୟ ତିଆରି କରିବା, ଆଉ ଦେଖିବ ଆଗ ଅପେକ୍ଷା ଆମ ବେପାର ବି ବହୁତ ଭଲସେ ହବ। ଆଲୋ ଗୋରି, ଦେଖେ ଦେଖେ ମୁଁ ତୋ ପାଇଁ କ'ଣ ନେଇକି ଆସିଛି। ଇଏ ହେଲା ଗୋଟେ କୁହୁକ ଚୁଲା, ତୁ ଯଦି ଆ ଉପରେ ଖାଲି ଜାଗା ଗୋଟେ ରଖିଦେବୁ, ସେ ଜାଗାଟା ଆପେ ଆପେ ଖାଦ୍ୟରେ ଫୁଲ୍ ହେଇଯିବ। ହେଇଠି କାଳୁ, ତମେ ସତ କହୁଛ ନା କ'ଣ? ତାହେଲେ ତ ବହୁତ ବଢ଼ିଆ ହେଲା, ଆମକୁ ଆଉ ଖାଦ୍ୟ ପାଇଁ ପରିଶ୍ରମ କରିବାକୁ ପଡ଼ିବନି, ବିନା ପରିଶ୍ରମରେ ଆମକୁ ଖାଦ୍ୟ ମିଳିଯିବ। ଆଲୋ ହଁ ଆଲୋ ଗୋରି, ମୁଁ ତତେ ସତ କହୁଛି, ତୁ ଆଉ ଡେରି କରନି, ଖାଲି ଜାଗା ଗୋଟେ ଜଲ୍ଦି ଆଣିକି ଚୁଲା ଉପରେ ତୁ ରଖିଦେ। ତାପରେ ଗୋରିକାଉ ସେ ଜାଦୁଇ ଚୁଲା ଉପରେ ଗୋଟିଏ କଡ଼େଇ ରଖିଦିଏ। ସେ ଜାଦୁଇ ଚୁଲାଟି ଆପେ ଆପେ ଚଳିବାକୁ ଲାଗେ,
ଆଉ କଡ଼େଇଟି ମଧ୍ୟ ଆପେ ଆପେ ଖାଦ୍ୟରେ ଫୁଲ୍ ହେଇଯାଏ। ହେଲେ କାଳୁକାଉକୁ ତ ଚୁଲା ବନ୍ଦ କରିବାର ମନ୍ତ୍ର ଜଣାନଥାଏ। ସେ କଡ଼େଇରୁ ଖାଦ୍ୟ ଫୁଲ୍ ହେଇ ତଳେ ପଡ଼ିବାକୁ ଲାଗେ। କିଛି ସମୟ ପରେ କାଳୁକାଉର ଘର ଭିତର ଯାକ ଖାଦ୍ୟରେ ଫୁଲ୍ ହେଇଯାଏ। କାଳୁ କାଉ ଓ ଗୋରି କାଉ ସେ ଗରମ ଗରମ ଖାଦ୍ୟ ଭିତରେ ପୋଡ଼ି ହେଇ ମରିଯାଆନ୍ତି। ଅତି ଲୋଭ କରିବାରୁ କାଳୁ କାଉ ଓ ଗୋରି କାଉ ନିଜ ଜୀବନକୁ ହରେଇ ଦିଅନ୍ତି। ସାଙ୍ଗମାନେ, ଏମିତି ନୂଆ ନୂଆ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଘଣ୍ଟିଟାକୁ ପ୍ରେସ୍ କରିଦିଅନ୍ତୁ। ଆଉ ହଁ ସାଙ୍ଗମାନେ, ଭିଡିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ସାଙ୍ଗମାନେ, ମୁଁ ରହୁଛି, ଦେଖା ହେବା ପୁଣି ଆଉ ଗୋଟେ ଭିଡିଓରେ।